ମୁଁ ତ ଦେହ ହାତ ମୁଁ ତ ସାଙ୍ଗରେ ହାତ ମାରିବିନି କାଇଁ ସରି ସରି କିଛି ଖାଇବିନି ଆଉ ତୁ କହିବୁନି ମୋ ସାଙ୍ଗେ ଆଉ କିଏ କହିବ ମୁଁ କିଛି ଖାଇବିନି ଚୁନାନା ଫୁନାନା ଗୁନାନା ଗେଲିଟା ବା ତୁ ଏଲିନା ଫେଲିନା ଗେଲିନା ମେନି ମୁଁ କାହା ସାଙ୍ଗରେ କଥା ହେବି ତୁ ବା ମୋ ଧନ ମୁଁ ତୋ ସାଙ୍ଗେ କଥା ହେବି ଧନ୍ୟବାଦ ତୁମର ଗୁଲୁ ଗୁଲୁ ମୁଁ ବା କହିଲି ହୁଁ ଏଟା ମୁଁ ବେରି ପକେଇଲା